ମୋର କଣ ଭୁଲ ଆଜ୍ଞା, ମୋର କିଛି ଭୁଲ ଅଛି କି ଆଜ୍ଞା? ମୋର ତ କିଛି ଭୁଲ ନାହିଁ ନା ଆଜ୍ଞା, ମୋତେ ଡାକିଲେ ସାହାଯ୍ୟ କରି ଡାକିଲେ ସାହାଯ୍ୟ କରିଦେ, ଆପଣ ରେକର୍ଡିଂ କରୁଛନ୍ତି ସରି କହୁଛନ୍ତି, ସେଥିପାଇଁ କହିଲି ସରି ଆଉ। ଆପଣ ଏବେ କାମ ବି କରୁନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ, ଆପଣ ହେଉଛନ୍ତି ଆଠଗଡ଼ର, ଆଠଗଡ଼ରୁ ଆପଣ ବରଗଡ଼ ଆସିଛନ୍ତି ଏବଂ ଏଠି ରେଞ୍ଜ ଅଫିସ୍ ଭିତରେ ରେଞ୍ଜରଙ୍କ ବିନା ଉପସ୍ଥିତିରେ ଆପଣ ଏଠି ଫାଇଲ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ପୁଣି ମାନେ କ୍ୟାସ୍ ଉପରେ କାରବାର ଯାହା ହେଇଛି ତାହା ଫଳରେ ଆପଣ ଫାଇଲ୍ ମେଣ୍ଟେନ୍ କରୁ। ନାଇଁ ନାଇଁ ଠିକ୍ ନୁହଁ, ଠିକ୍ ଆଜ୍ଞା, ଠିକ୍ ନୁହଁ, ଏଇଟା ଠିକ୍ ନା? ନାଇଁ ହଁ, ଏଇଟା ଠିକ୍ କାମ କି ସାର୍? ନାଇଁ ଭୁଲ ହେଇଛି ଆପଣ? ସରି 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 ସରି, ଆପଣ ନାଇଁ ନାଇଁ ସରି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।